काहीकि बढ़ुनि खोर्धा पथर खादान लुट्र तदंत विक्रम को पछरे रहिछि कहा हत मामला चापिबाकु शासक दलर चाप पड़ुथिबा चर्चा बहुचर्चित खोर्धा पथर खादान चोरा चालाण मामलार तदंतकारी संस्था क्राइमब्रांचर तदंत नेइ सन्देह सृष्टि होइछि। 2019 मसीहारे खोर्धारे चालिथिबा बेआइन पथर खनन ओ चोरा चालाण नेइ चढ़ाउ करथिला क्राइमब्रांच एसटीएफ। घटनारे किछि पथर माफिया गिरफ हेबा सहित बहु गाड़ी ओ जेसीबी जबत होइथिला। आउ पूरा घटनारे एसटीएफ स्कानर को आसथिले खोर्धा तहसीलदार को सह आईआईसी विक्रम जेना। एनि नोटिस परे व्यक्तिगत भाबे हाजिर होइ 4 घंटा तरी जेरार सम्मुखीन होइथिले विक्रम। एपरिकि 2019 नवंबर माफिया को सह लिंक जोगु विक्रम को निलंबन करथिले तत्कालीन पुलिस डीजे। हेले एबे 1.5 वर्ष परे काहिंकि तदंत आगो को बढ़ु नै ताहाकु नै उठिछि प्रश्न। सेपटे एबे भी सरकारी अधिकारी को इशारा रे पथर चोरा चालाण हेउथिबा अभियोग करिछन्ति स्थानीय बासिंदा। ହଁ, ପୋଲିସ ଅଧିକାରୀ ତ ନିଲମ୍ବନ ହୋଇଥିଲେ, କେତେ ପୋଲିସ ଅଧିକାରୀ ବି ସେଥିରେ ସାମିଲ ରହୁଛନ୍ତି ଜଣେ ନୁହଁ, ଦେଖିବାକୁ ଗଲେ ବହୁତ ପୋଲିସ ଅଧିକାରୀ ତହସିଲଦାର ବି ସାମିଲ ରହୁଛନ୍ତି, ଆର୍ଆଇ ବି ସାମିଲ ରହୁଛନ୍ତି, କାହାକୁ କହିବା, କମଳ ସାରା ତ ବାଳ ଆଉ କେତେ ବାଛିବା। ସରକାର କହୁଛନ୍ତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ସରକାର ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କେବେ ନେବେ, ଡେଟ୍ ଦେଇପାରିବେ, ଟାଇମ୍ ଦେଇପାରିବେ, ଖଣି ସବୁ ଶେଷ ହୋଇଗଲା ପରେ ଦେବେ ଟାଇମ୍, ସେ ଚାନ୍ସ ଦେବେ। ଏଇ ଓଡ଼ିଶା ସରକାର ଏବଂ ପ୍ରଶାସନ ଦ୍ୱାରା ହିଁ ସେମାନେ ସମ୍ପୃକ୍ତ, ଆମେ ଆଜି କ'ଣ କରିପାରିବୁ? ଏମାନେ ଯଦି ଚାହିଁବେ ବାଡ଼ ଯଦି ଫସଲ ଖାଇବ ତାହେଲେ ଆମେ ରକ୍ଷା କରିବ କିଏ? ରକ୍ଷକ ଯଦି ଭକ୍ଷକ ହେବ ତାହେଲେ ଏ ଦେଶ ରହିବ କେମିତି? ଏଇମାନେ ଦୁର୍ନୀତିର ଶେଷ ସୀମାରେ ଅଛନ୍ତି। ଯଦି ମୁଁ ସେମାନଙ୍କୁ ଯଦି ଦୋଷ ଦେବି, ସେମାନଙ୍କୁ ପ୍ରଶାସନକୁ ଦେବି, ଓଡ଼ିଶା ସରକାରଙ୍କୁ ଦେବି, ଆମମାନଙ୍କ ଛୁରୀ ଭୁଜାଲିର ମୁନରେ ଆମମାନଙ୍କୁ ଧ୍ୱଂସ କରିଦେବାକୁ ସେମାନେ ମାଫିଆମାନେ ବର୍ତ୍ତମାନ ଚାହୁଁଛନ୍ତି। ଆମ ଜୀବନ ବର୍ତ୍ତମାନ ସଙ୍କଟାପନ୍ନ ରହିଲାଣି, ଯଦି କୌଣସି ଅଘଟଣ ଘଟଣା ଘଟିଯାଏ ତାହେଲେ ସେଥିପାଇଁ ଓଡ଼ିଶା ସରକାର ଦାୟୀ। ଏ ଖୋର୍ଦ୍ଧା ଅଞ୍ଚଳ ଖଳି ଖାଦ୍ୟ ତୋଷରପାତ କଲେ ଓଡ଼ିଶା ସରକାର। ପ୍ରଶ୍ନ ଉଠୁଛି, ମାମଲାକୁ ଏତେ ଗୁରୁତର ସହ ନେବା ପରେ କାହିଁକି ଚାପିଦେଲା କ୍ରାଇମବ୍ରାଞ୍ଚ ଷ୍ଟେପ୍? ଛୋଟ ମୁଣ୍ଡକୁ ବଳି ପକାଇ ବଡ଼ ମାଫିଆଙ୍କୁ ଦିଆଗଲା କି ସୁରକ୍ଷା? ଚୋରା ଚାଲାଣରେ ବଡ଼ ଭାଗିଦାରୀ ଥିବା କୁହାଯାଉଥିବା ଆଇଆଇସି ବିକ୍ରମ ଜେନା ଓ ତହସିଲଦାରଙ୍କ ଉପରେ କେତେ ଦୂର ଆଗେଲା ତଦନ୍ତ? ପୋଲିସ ଡିଜି ବଦଳିବା ପରେ ମାମଲା ଚାପିବାକୁ ପଡ଼ିଲା କି ଅଦୃଶ୍ୟ ଚାପ? ଏଭଳି କିଛି ପ୍ରଶ୍ନ ଏବେ ସର୍ବସାଧାରଣରେ ଉଠୁଥିବା ବେଳେ ଖୋର୍ଦ୍ଧାରେ ଏବେ ପୁଣି ମାଫିଆଙ୍କ ରାଜ ଚାଲିଥିବା ଦେଖିବାକୁ ମିଳିଛି। ଖୋର୍ଦ୍ଧାରୁ ବିକ୍ରମ ସାହୁଙ୍କ ସହ ଭୁବନେଶ୍ୱରରୁ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।